ଝାରସୁଗୁଡ଼ା ଲୈକେରାରେ ରାସ୍ତା ଭଲ ନେଇଥିବା ଲାଗି ଷ୍ଟ୍ରେଚରରେ ରୁଗୀ ବୁହା ଘଟଣା। ଜଲ୍ଦି ରାସ୍ତା ବନାବା ଲାଗି ଜିଲ୍ଲାପାଳଙ୍କୁ NHRC ନିର୍ଦ୍ଦେଶ ଦେଇଛନ୍। ଗଲା 11 ତାରିଖ ଝାରସୁଗୁଡ଼ା ଲୈକେରା ବ୍ଲକ ନିକ୍ତିମାଲ ପଞ୍ଚାୟତ ନାକେଡିହିର କୁନୁ ଅରାମଙ୍କ ଷ୍ଟ୍ରେଚରରେ ବୁହିକି ଆମ୍ବୁଲାନ୍ସ ପାଖେ ଆଣିଥିଲେ ପରିବାର ଲୋକେ। ଆର୍ ଆମ୍ବୁଲାନ୍ସର କର୍ମଚାରୀମାନେ ଆଣିଥିଲେ ପାଖାପାଖି 1 କିଲୋମିଟର ବୁହି ନେବାର ପରେ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଥିଲା। 16 ତାରିଖରେ ଇନେଇକି ଆଇନଜୀବୀ ଡକ୍ଟର ରାଜୀବ ପଟ୍ଟନାୟକ NHRCରେ ଗୋଟେ ମାମଲା ଦାୟର କରିଥିଲେ। ଗଲାକାଲି ଏଟାର ଶୁଣାଣି କରିକିନା ଜଲ୍ଦି ରାସ୍ତା ବନାବା ଲାଗି ନିର୍ଦ୍ଦେଶ ଦେଇଛନ୍ NHRC। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।